ହାଇ ହ୍ୟାଲୋ ନମସ୍କାର, ୱେଲକମ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ବ୍ଲଗ୍। ୱେଲକମ୍ କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଟାଇମ୍ ଆସିକି 12ଟା ହେଲାଣି, ଆମେ ଆସି ଯାଉଛୁ ବୁଲିବା ପାଇଁକି ଘରକୁ ମାଉସୀଙ୍କ ସହିତ। ମୁଁ ଆଜି ରହି ହିଁ ଯିବି ଆମ ଘରେ, ତ ମାଉସୀ ଆସୁଛନ୍ତି ପଛରେ। ଆଜି ଯାହା ବି ହେବ ଆପଣମାନଙ୍କ ସହିତ ସେୟାର୍ କରିକି ସୁସ୍ଥ କନେକ୍ଟ ହେଇଥାନ୍ତି। ଆଜ୍ଞା।
ତ ମୋ ଦେହ ଏବେ ଠିକ୍ ଠାକ୍ ଟିକେ ହେଇଗଲାଣି, କାହିଁକିନା ମୁଁ ଆଜି ଟିକେ ଖାଇକି ଆସିନଥିଲି, ସେଥିପାଇଁ ମୋ ଦେହଟା ପୁରା ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଖାଇକି ଟିକେ ପଖାଳ ଏବେ ଟିକେ ଆରାମ ଲାଗିଲା। ତ ଏବେ ଆମେ ଯିବୁ ମାମୁଙ୍କ ଘରକୁ, ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ବାହାରିବୁ, ଯୁଆଡ଼େ ଯିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଏଇ ମୋ ଗାଁ ବିଷୟରେ କଲ୍ ଦେଇକି ଚାଲ, ସେପଟକୁ ବହୁତ ଘର, ଏପଟକୁ ଆହୁରି ବହୁତ ଘର। ମାମୁଙ୍କ ଘରୁ ଇଲୋ, ମୁଁ କହୁଛି କଣ ଟେ ହାତରେ ଧରିକି ଆଣିଲି, ଖଟା ନା କଣ ପିସା ଜୋତା ଖୋଲ। ମାମୁଁ ଘରୁ ଆସିଲୁ, ଏବେ ଆଉ ଜଣଙ୍କ ଘରୁ ଆସୁଛୁ ଏଇନା କୋଲ୍ଡ ଡ୍ରିଙ୍କ୍ସ ପିଇକି, ଏବେ ଆଉ ଜଣଙ୍କ ଘରକୁ ଯାଉଛୁ ଖାଇକି ପୁଣି ଆସିଲିଓ ଦେଖିବେ ଅଜା ତମେ ଆଗୁଆ ପଳେଇ ଆସିଲ ବୋଲି ଆମ ଘରକୁ ଆସ। ସେ ବୁଢୀ ମାଉସୀ ତାକୁ ବି ଟିକେ ସକଲୁ ଗୁଡ ଦେଖିକି ଆଇଲୁ। ଘର ହେଇଥିଲେ ଏବେ କିଛି ଗୋଟେ ଖାଅ ଯାଉ, ଗୋଟେ ଜିନିଷ ହଁ କହିଲେ ଗୁପ୍ଚୁପ ପିଅ, ଟିକେ ପିଅ ଦେଖ।
ରୁଟି ଖାଇଦେବି ବସି ଖାଇଦେଲେ ଗୋପିଆ ଦାହରେ ନା ଗୋଟେ ଛୁଆକୁ ହସିବା ପାଇଁ ଦେଖନ୍ତୁ କେତେ ଜଣ ଲାଗିଛନ୍ତି ଛାଡ଼ିବ।
ସେମିତି।